ଚାଷୀଙ୍କ ପାଇଁ ବଡ଼ ଖବର, ଆଉ ମାତ୍ର 7 ଦିନ ଆକାଉଣ୍ଟକୁ ଆସିବ 2,000 ଟଙ୍କା। ଶୀଘ୍ର ସାରନ୍ତୁ ଏହି କାମ। ନୂଆଦିଲ୍ଲୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ କୋଟି କୋଟି ଚାଷୀଙ୍କୁ 6,000 ଟଙ୍କା ଆଧୁନିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ପ୍ରତି 4 ମାସରେ 2,000 ଟଙ୍କାରେ 3ଟି କିସ୍ତିରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାପିତ ହୁଏ। ଶେଷ ଅର୍ଥାତ୍ 19ତମ କିସ୍ତି 24 ଫେବୃଆରୀ 2025ରେ ଆକାଉଣ୍ଟକୁ ଆସିଥିଲା। ସେତେବେଳେ ଠାରୁ ସାରା ଦେଶର ଚାଷୀ ପରିବର୍ତ୍ତିତ ଅର୍ଥାତ୍ 20ତମ କିସ୍ତି ପିଏମ୍ କିଷାନ 20ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି। ପ୍ରତ୍ୟେକ ତରଫରୁ ଏଥର ମଧ୍ୟ କିସ୍ତି ମଧ୍ୟରେ ପ୍ରାୟ 4 ମାସର ବ୍ୟବଧାନ ରହିଅଛି। ଜୁନ୍ ମାସ ବିତିଗଲା ଏବଂ ଜୁଲାଇ ଆରମ୍ଭ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାରୁ 20ତମ କିସ୍ତି 18 ଜୁଲାଇରେ ଚାଷୀଙ୍କ ଆକାଉଣ୍ଟକୁ ପଇସା ପଠାଇ ପାରନ୍ତି।